ହାଏ ଫ୍ରେଣ୍ଡସ୍, ମୁଁ ମାମଲିନ ଭଞ୍ଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଗୋଟେ ଛୋଟ ମହୁରାଳି ମାଛ ବେସରର ରେସିପି ବନାଇବା। ସେଥିପାଇଁ ପ୍ରଥମେ ଆମେ ମହୁରାଳି ମାଛକୁ ଭଲସେ ଧୋଇକି ତା ମୁଣ୍ଡ, ପେଟ, ଲାଞ୍ଜକୁ ଭଲ ଭାବରେ ସଫା କରି ସେଥିରେ କିଛି ଲୁଣ, ହଳଦୀ ଗୁଣ୍ଡ, ସୋରିଷ ତେଲ ପକାଇ ଭଲ ଭାବରେ ଗୋଳେଇ ନେବା। ତାପରେ ଚୁଲାରେ ଏକ ପ୍ୟାନ୍ ନେବା ଆଉ ମାଛକୁ ଭଲ ଭାବରେ ଭାଜି ନେବା ଆଉ ଗୋଟିଏ ପାତ୍ରକୁ ଆମେ ତାକୁ କାଢ଼ି ନେବା। ତାପରେ ସେଇ ପ୍ୟାନ୍ରେ ଆଉ କିଛି ତେଲ ନେଇ ସେଥିରେ କିଛି ଫୁଟଣ ପକାଇବା। ଫୁଟଣ ଫୁଟିଗଲେ ସେଥିରେ କିଛି ପିଆଜ ପକାଇବା। ପିଆଜ ଭଲ ଭାବରେ ଭାଜି ହୋଇଗଲେ ସେଥିରୁ 4ରୁ 5 ଫାଳ ହୋଇଥିବା କଞ୍ଚା ଲଙ୍କା, ଆଳୁ, 2ଟା ଚାମଚ ବେସର ମସଲା, ଟମାଟୋ, ଲୁଣ ଓ ହଳଦୀ ଗୁଣ୍ଡ ମିଶାଇ ଟିକେ କଷି ନେବା। ସେଥିରେ ପାଣି ଦେଇ ତାକୁ ଘୋଡ଼ାଇ ଦେବା। ଝୋଳଟି ଭଲ ଭାବରେ ଫୁଟିଗଲେ ଏବେ ଆମେ ସେଥିରେ ଭାଜି ହୋଇ ରହିଥିବା ମହୁରାଳି ମାଛକୁ ପକାଇ ଦେଇ ସେଥିରେ କିଛି ଧନିଆ ପତ୍ର ପକାଇଦେବା ଓ ଏବେ ଆମର ହୋଇଗଲା ମହୁରାଳି ମାଛ ବେସର। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।